ଗତକାଲିଠୁ ଏପର୍ଯ୍ୟନ୍ତ ପାଖାପାଖି 16 ଘଣ୍ଟା ହେଲାଣି, ତଥାପି ଏବେ ବି ପାଣି ଘେରରେ ବା ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି କଟକବାସୀ। ଆପଣ ଜାଣିଛନ୍ତି ଅଳ୍ପ ବର୍ଷା ହେଲେ କଟକ ଜଳବନ୍ଦୀ ସମସ୍ୟା ବୃଦ୍ଧି ପାଏ ଏବଂ ଇଏ ହେଉଛି ତା'ର ଦୃଶ୍ୟ। ଦେଖନ୍ତୁ 16 ଘଣ୍ଟା ହେଲାଣି ଗତକାଲିଠାରୁ ଏପର୍ଯ୍ୟନ୍ତ ଏବେ ଲୋକଙ୍କ ଘରେ ପାଣି ପଶିଛି, ଲୋକମାନେ ବାହାରି ପାରୁନାହାନ୍ତି, ରୋଷେଇ ହୋଇପାରୁନାହାନ୍ତି, ଯାହା ଆମେ ସ୍ଥାନୀୟ ଲୋକଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ। ଏ ପର୍ଯ୍ୟନ୍ତ ନା ସିଏମ୍ସିର ଅଧିକାରୀ ନା କୌଣସି ପମ୍ପର ବ୍ୟବସ୍ଥା କରାଯାଇଛି ଏବଂ ଆମେ ସିଏମ୍ସିର ଆଗରୁ ଯାହା ପ୍ରତିକ୍ରିୟା ସେ କହିଥିଲେ କରିବା ପାଇଁ ଏବଂ ଯେତେବେଳେ ବର୍ଷା ହେବ ଆମେ ପାଣି ମଟର ବ୍ୟବସ୍ଥା କରିଛୁ, ପାଣି ନିଷ୍କାସନ କରିବ। ଏବଂ ଗୋଟିଏ କଥା ସବୁବେଳେ ସେ ଗୋଟିଏ କଥା କହିକି ଗୋଟିଏ ଦୁହାଇ ଦେଇ ଖସି ଯାଉଛନ୍ତି ସିଏମ୍ସି କର୍ମଚାରୀ ବା ସେ ମେୟର କହୁଛନ୍ତି କି ବକ୍ଡେଣ୍ଟ କାମ ହେଉଛି ତେଣୁ ପାଣି ଜମୁଛି। ତେଣୁ ବଡ଼ କଥା ହେଉଛି ଯେତେବେଳେ ସେ କହିଥିଲେ କି ଯେତେବେଳେ ବର୍ଷା ହେବ, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ଇଏ ହେଉଛି କଟକ ସହରର ଯେଉଁ ପଟାପୋଲ ଅଞ୍ଚଳ ରହିଛି, ଇଏ ଟିକେ ସାମାନ୍ୟ ତଳିଆ ଅଞ୍ଚଳ ରହିଛି, ଯେତେବେଳେ ଲୋକଙ୍କ ଘରେ ପାଣି ପଶେ କିଛି ସ୍ଥାନୀୟ ଲୋକ ଅଛନ୍ତି ଭାଇ ଗତକାଲିଠାରୁ ବର୍ଷା ହୋଇଥିଲା କିନ୍ତୁ ଏପର୍ଯ୍ୟନ୍ତ ଲୋକ ପାଣି ଘରେ ରହିଛନ୍ତି, ସିଏମ୍ସି ଅଧିକାରୀ ପହଞ୍ଚିଲେଣି କେହି ପହଞ୍ଚି ନାହାନ୍ତି ଆସିନାହାନ୍ତି। ଆଉ କ'ଣ ଅସୁବିଧା ବହୁତ କିଛି ହେଉଛି, ଜିନିଷ ଫିନିଷ ଭାସି ଯାଉଛି, ଖାଇବାକୁ ହେଉନି, ମାନେ ରୋଷେଇ କରିବା ପାଇଁ ଜାଗା ନାହିଁ, ଶୋଇବା ପାଇଁ ଜାଗା ନାହିଁ, ଜିନିଷ ଉଠେଇବୁ ତ ଜାଗା ରଖିବୁ କେଉଁଠି, ଫେରେ ଶୋଇବୁ କେଉଁଠୁ, ତଳେ ତ ପାଣି ଆଣ୍ଠେ ଆଣ୍ଠେ ଘର ଭିତରେ ଆଣ୍ଠେ ଆଣ୍ଠେ ପାଣି, ବାଥରୁମ୍ ପାଣି ବାଥରୁମ୍ ପାଇଖାନା ପାଇଖାନା ସେ ଟାଙ୍କି ଫୁଲ୍ ହେଇକି ପାଇଖାନା ପୁରା ଫୁଲ୍, ତାପରେ ତ ଇଏ ତ ଯେଉଁ ମାନେ ନର୍ଦ୍ଦମା ପାଣି ପୁରା ମାନେ ଭାସୁଛି, ଘୁଅ ଭାସି ଅଳିଆ ଭାସୁଛି, ଜିନିଷ ବି ଭାସି ପଳଉଛି, କେତେ ଜିନିଷ କାଗଜପତ୍ର ନଷ୍ଟ, ସବୁ ଚାଉଳ ଆଳୁ ଫାଳୁ ସବୁ କିଛି ନଷ୍ଟ ହୋଇଯାଉଛି। ସ୍କୁଲ ପିଲାମାନେ ଯାଇଛନ୍ତି ନା ସ୍କୁଲ ଯାଇ ନାହିଁ, ରୋଷେଇ ହେଇଛି ନା ନାହିଁ, ରୋଷେଇ କିଛି ହେଇନି ସତ କହିବାକୁ ଗଲେ। ବର୍ତ୍ତମାନ ଏଇ ଯେଉଁ ବର୍ଷା ହେଲା ଏବେ ବର୍ତ୍ତମାନ ଭୟ ଭିତରେ ରହିଛୁ ଆମେ, ଏଇ ଯେଉଁ ବର୍ଷା ହେଲା ଭିତରେ ଏବେ ପାଣି ଫେର୍ ବଢ଼ିପାରେ, ମାନେ ଛାତିଏ ଛାତିଏ ଘର ଭିତରେ ବି ପାଣି ହେଇଯାଉଛି, ଛାତିଏ ଛାତିଏ ଘର ଭିତରେ ପାଣି ହେଇଯାଉଛି, ନା ରହିବାକୁ ଜାଗା ହେଉଛି, ନା ଖାଇବା ସ୍କୁଲ ବି ଯାଇ ହେଉନି, ପାଣି ସେ ବାହାରି ପାରିଲେ ଆମେ ସ୍କୁଲ ଯିବୁ କି ପାଣି କେଉଁଠି ବାହାରକୁ ସ୍କୁଲ ଯିବେ ଛୁଆମାନେ, ସେଠି କିଛି କିଛି ଅଛି ଯେଉଁ ଡ୍ରେନ୍ ଯେଉଁଠୁ ଫାଙ୍କା ରହିଛି ସେଥିରେ ବି ପିଲାମାନେ ଫସି ଜାଣିପାରୁନାହାନ୍ତି। ପୁଣି ବର୍ଷା ଆରମ୍ଭ ହେଲା, ପୁଣି ବର୍ଷା ଆରମ୍ଭ ହେଲା, ବର୍ତ୍ତମାନ ଆମର ଭୟ ରହିଛି ଯେଉଁ 3 ଦିନ ବର୍ଷା ହେବାର ଅଛି, ବର୍ତ୍ତମାନ ରାତିରେ ନିଦ ନାହିଁ, କାରଣ ବେଶୀ ଫେର ପାଣି ପଶିଯିବ, ଫେରେ ଘର ଭିତରେ କ'ଣ କରିବୁ, ଶୋଇ ହେଉନି ରାତିରେ ଅନେକ କହୁଛନ୍ତି ଆମେ ମଟର ବ୍ୟବସ୍ଥା କରିଛୁ, ହଁ କହୁଛନ୍ତି ମଟର ବ୍ୟବସ୍ଥା କରୁଛନ୍ତି କିନ୍ତୁ ମଝିରେ ମଝିରେ ହଁ ଆଣିକି ମଟର ଚଲାଉଛନ୍ତି କିନ୍ତୁ ମାନେ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ ତାର ତ ସଲ୍ଭ ପାଉନୁ ନା, ସେ ଚଲାଇଲା ପରେ କ'ଣ ହେଉଛି, ଆମେ ତ ସେଇ ଅସୁବିଧାରେ ପଡ଼ିଲୁ, ଆମ ଜିନିଷ ନଷ୍ଟ ହେଲା, ଆମେ ଯାଇପାରିଲୁନୁ, କୌଣସି ଜିନିଷ ବି ଖାଇବା ରୋଷେଇବାସରେ ବି ଅସୁବିଧା ରହୁଛି, ଶୋଇବି ପାରୁନୁ, ତ ମଟର ପକାଇଲେ କ'ଣ ଲାଭ ରହୁଛି, ଏଇଟା ସବୁଦିନ ପାଇଁ କ୍ଲିୟର ହେଲେ ସବୁଠୁ ସେଇଟା ଭଲ ଲାଗନ୍ତା, ଏଇ ସମାଧାନ ହେଇପାରେ, ସମାଧାନ ହେଇପାରୁନି। ତାପରେ ଦେଖନ୍ତୁ ବର୍ଷା ପୁଣି ଆରମ୍ଭ ହୋଇଛି ଏବଂ ଯାହା ସୂଚନା ରହିଥିଲା କି କଟକ ଭୁବନେଶ୍ୱରରେ ଦିନ 2ଟା ପର୍ଯ୍ୟନ୍ତ ବର୍ଷା ହେବ ଏବଂ ଦେଖନ୍ତୁ ବର୍ଷା ପରିମାଣ ମଧ୍ୟ ବୃଦ୍ଧି ପାଇଛି, ଯଦି ଏଭଳି ବର୍ଷା ଲାଗି ରହେ ଆଉ 2-3 ଘଣ୍ଟା ତାହେଲେ କଟକ ସହର ଭାସିବା ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଦେଖନ୍ତୁ ମେୟର କିମ୍ବା କମିଶନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ କୌଣସି ଅଞ୍ଚଳକୁ ଯାଇନାହାନ୍ତି, ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି କି ଏପର୍ଯ୍ୟନ୍ତ କୌଣସି ମଟର ବ୍ୟବସ୍ଥା କରାଯାଇନି ଏବଂ ଏପର୍ଯ୍ୟନ୍ତ ଲୋକମାନେ ପାଖାପାଖି 16 ଘଣ୍ଟା ଧରି ପାଣି ଘେରରେ ଅଛନ୍ତି ଏବଂ ସେମାନଙ୍କ ଘରେ ରୋଷେଇ ହୋଇଛି। କୌଣସି ଅଧିକାରୀ ସେଠାରେ ନ ପହଞ୍ଚିବା ଏ ହେଉଛି ବିଡ଼ମ୍ବନାର ବିଷୟ ଏବଂ ଆଗକୁ ଟ୍ୱିନ୍ ସିଟି ପାଇଁ ଦିନ 2ଟା ପର୍ଯ୍ୟନ୍ତ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ, କଟକ ରିପୋର୍ଟର ବିଶ୍ୱଜିତ ଆମ ସହିତ ଯୋଡ଼ି ରହିଥିଲେ।